ଜୟଗୁରୁ। ଆଜି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନିଜସ୍ୱ କବିତାଟିଏ ପାଠ କରିବାକୁ ଯାଉଛି। ଏହି କବିତାଟିକୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନିଜେ ରଚନା କରିଛନ୍ତି। କବିତାଟିର ନାଁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଫୁଟି ଉଠିଲାଣି ସତ୍ୟ ତପନ ଅନ୍ଧକାରର ପୁଞ୍ଜନାଶୀ, ବାଜୁଛି ଦୟାଲ ବିଶ୍ୱନାଥର ଶାଶ୍ୱତ ଏହି ମଧୁର ବଂଶୀ। ଶିହରି ଉଠେ ସପ୍ତଭୁବନ ଅମୃତତାର ଦୀପ୍ତ ସୁରେ, ଡାକନ୍ତି ପ୍ରଭୁ ବଂଶୀନାଦେ ଆଉ ତ ମୁହିଁ ନାହିଁରେ ଦୂରେ। କାନ୍ଦନା ଆଉ ଶଙ୍କା କିବା ଆର୍ତ୍ତ କିଏରେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆସୁଛିରେ ଏଇ ଗଗନ ଭରି ମୋରି ତନୁର ମଧୁର ବାୟୁ, ସ୍ପର୍ଶେ ତାହାର ସଞ୍ଜୀବିତ ହୋଇ ଉଠିବରେ ତୁମରି ସ୍ନାୟୁ। ବିଶ୍ୱଭୁବନ କୁଞ୍ଜବନୀ କୁସୁମ ମୋହରି ଗନ୍ଧ ଆଣି, ବାର୍ତ୍ତା ମୋହର ଉଠେରେ ଏଇ ନବୀନ ଯୁଗର କବିର ଗାନେ। ଆଉ ତ ମୁହିଁ ନାହିଁରେ ଦୂରେ, କେ ଆଜି ଦୈନ୍ୟ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱସାରା ଦ୍ୱନ୍ଦ୍ୱରଣୀ ଉଠେ ଯେଉଁ ଭୀମ ଅଗ୍ନିଶିଖା, ସେଇ ତ ମୋର ବିଜ୍ଞାପନୀ ହେଉଛି କ୍ରମେ ରକ୍ତେ ଲେଖା। ପାବନା ନଦୀର ଅତ୍ୟାଚାରୀ ଡାକୁଛିରେ ନର ତ୍ରାହି ତ୍ରାହି, ମୋ ପ୍ରକଟର ଚିହ୍ନ ସେହି ତହିଁରେ ବିନ୍ଦୁଏ ସନ୍ଦେହ ନାହିଁ। ଦୂରେ ମୁଁ ନାହିଁରେ ଆ କୋଳେ ଆ, କାନ୍ଦୁଛକେ ଆଜି ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସୁନାର ସଂସାର ଡୁବିଲା ବୋଲି ଦୁଃଖ କି ଆଉ ଶଙ୍କା କରି, ମଗ୍ନ ତ ନୁହେଁ ସୃଷ୍ଟି ହେବାର ନବୀନ ଆଭା ଆସିଛି ଫେରି। ଚାଲିଛିରେ ଏକ ବିରାଟ ସାଧନ ବିଶ୍ୱ ହୃଦୟେ ରାତ୍ରି ଦିବା, ହିଟ୍ ଅଫ୍ ତେଜ ମରୁଦ୍ବ୍ୟୋମେ ଆସିଛି ପୁଣି ଶଙ୍କା କିବା। କିଏରେ ବିପନ୍ନ ଆ କୋଳେ ଆ, କ୍ଷୁଧା ପିପାସାରେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟଗୁରୁ।